ଅଷ୍ଟ୍ରେଲିଆ ବିଡିଓଙ୍କ ମୃତ୍ୟୁ ନେଇ ବଢ଼ୁଛି ସସ୍ପେନ୍ସ। ଆତ୍ମହତ୍ୟା ପଛରେ କାମର ଚାପ ନା ପଲିଟିକାଲ ପ୍ରେସର? ଚାପର କାରଣ ଥିଲା କି ରାଜନୈତିକ ଚାନ୍ଦା? ବିବାଦ ଘେରରେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ବିଡିଓଙ୍କ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଦାବି କଲେ ପରିବାର। ସରକାରୀ କ୍ୱାର୍ଟରରେ ଆତ୍ମହତ୍ୟା କଲେ ସିମୁଳିଆ ବିଡିଓ। ଘଟଣାକୁ ଚାରି ଦିନ ବିତିଲାଣି। ଜଣେ ଉଚ୍ଚପଦସ୍ଥ ସରକାରୀ ଅଧିକାରୀ କାହିଁକି ନିଜ ଜୀବନ ନେଲେ, ତାର ପର୍ଦ୍ଦାଫାସ କରିବାରେ ବିଫଳ ପୋଲିସ। ଅନ୍ୟପଟେ ଘଟଣା ନେଇ ବଢ଼ିବାରେ ଲାଗିଛି ସସ୍ପେନ୍ସ। ପରିବାର ଲୋକଙ୍କ କହିବା ଅନୁସାରେ ଗତ ଅକ୍ଟୋବର 25ରେ ସିମୁଳିଆରେ ବିଡିଓ ଭାବେ ଯୋଗଦେବା ପରେ ବିଶ୍ୱରଞ୍ଜନଙ୍କ ଉପରେ ଅତ୍ୟଧିକ ଥିଲା କାମର ଚାପ। ପରିବାରକୁ ବି ସମୟ ଦେଇପାରୁନଥିଲେ। ତାଙ୍କ ମୃତ୍ୟୁ ଉପରୁ ସସ୍ପେନ୍ସ ଦୂର କରିବାକୁ ସିବିଆଇ ତଦନ୍ତ ଦାବି କରିଛନ୍ତି ପୁଅ ଉପମନ୍ୟୁ। ଏତେ ବଡ଼ ଷ୍ଟେପ୍ ନେବା ଆଗରୁ ସେ ମାନେ ସେମିତି କଣ୍ଡିସନ ନଥିଲେ, ତା କାହିଁକି ନା ସେ ପୁଣି ମାନେ ସୋସିଆଲି ସମସ୍ତଙ୍କୁ କଂଗ୍ରାଚୁଲେଟ୍ କରିଛନ୍ତି। ସେଗୁଡ଼ା ଜଣେ ମାନେ ମେଣ୍ଟାଲ ପ୍ରେସର ଥିଲେ, ସେ ଲୋକ କାହିଁ ଇଏ କରିବ ହଠାତ୍। ତାପରେ ଯଦି ଇନଭେଷ୍ଟିଗେସନ୍ ହେଉଛି, ଠିକ୍ସେ ଇନଭେଷ୍ଟିଗେସନ୍ ହେବା ପାଇଁ ମୁଁ ଚାହୁଁଛି। ମାନେ ରାଜ୍ୟ ସରକାର ଠିକ୍ସେ ନ ଇଏ ହେଉ, ସିବିଆଇଙ୍କର ମାନେ ନ୍ୟୁଟ୍ରାଲ ଇନଭେଷ୍ଟିଗେସନ୍ ଦରକାର, ଯେଉଁଟାକି ମାନେ ସତ ବାହାରିବ। ଖାଲି ମାନେ ଏତେ ଜାଗା, ଏତେ କାମ ୱାର୍କଲୋଡ୍, ମୁଁ ଏଇଟା ପାରୁନି, ମୋତେ ଭଲ ଲାଗୁନି, ମୋର ରେଭିନ୍ୟୁ ଷ୍ଟାଫ୍ ରେଭିନ୍ୟୁ ଏଗୁଡ଼ା କହନ୍ତି। ଭଲରେ କଥା ହେଇଛନ୍ତି, ମୁଁ ତ ଶନିବାର ଯିବି କହିକି ଭଲ ଖୁସିରେ କଥା ହେଇଛନ୍ତି ଆହୁରି, କାହିଁକିନା ମୁଁ ତ ମୋ ନିଜ ଲୋକକୁ ହରେଇ ଦେଇଛି, ଯିଏକି ସେ କେବେ ବି କରିବନି ଏଇଟା କାମଟା, ମୁଁ ସେତିକି ଭଲରେ ଜାଣେ। ମୁଁ ଚାହୁଁଛି ଆର ଗୋଟେ ହଉ, ଯାହା ହେଲେ ଗୋଟେ କ୍ରାଇମବ୍ରାଞ୍ଚ ତଦନ୍ତ ହଉ କି ଯାହା ହଉ। ଏବେ ଏ ଘଟଣା ନେଇ ବିବାଦ ଘେରକୁ ଆସିଛନ୍ତି ସିମୁଳିଆର ବିଜେଡି ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ବିଜେପି ଅଭିଯୋଗ କରିଛି ବିଧାୟକ ବିଡିଓଙ୍କ ଉପରେ ପଲିଟିକାଲ ପ୍ରେସର ପକାଉଥିଲେ। ସିମୁଳିଆ ବ୍ଲକରେ ଦୀର୍ଘ 7 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟରତ ଜିପିଓ ମୃତ୍ୟୁଞ୍ଜୟ ନାୟକ ବିଧାୟକଙ୍କ ଅତି ଖାସ। ବିଧାୟକ ତାଙ୍କ ମାଧ୍ୟମରେ ପିସି ପାଇଁ ବିଶ୍ୱରଞ୍ଜନଙ୍କ ଉପରେ ଚାପ ପକାଉଥିଲେ। ଅନ୍ୟପଟେ ସିମୁଳିଆ ପୋଲିସ ବିଡିଓଙ୍କ ଅଫିସର ଫାଇଲ, କାଗଜପତ୍ର ଓ ସିସିଟିଭି ଯାଞ୍ଚ କରିବା ସହ ଜିପିଓଙ୍କୁ ଥାନାରେ ପଚରାଉଚରା କରି ଛାଡ଼ି ଦେଇଛି। ଆତ୍ମହତ୍ୟା କରିଛନ୍ତି ଏଇଥିପାଇଁ, ଯେଉଁଟାକି ଅତ୍ୟଧିକ ଚାପ, ରାଜନୈତିକ ଚାପ। ବିଡିଓ ଚାହୁଁଥିଲେ ସବୁ ଲୋକ ପ୍ରତିନିଧିମାନଙ୍କୁ ନେଇକି କରିବା ପାଇଁ, କିନ୍ତୁ ତାକୁ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନେତା ତାକୁ କରାଇ ଦେଲେ, କହିଲେ ମୁଁ ଯାହା କହୁଛି ତୁ ସେହା କରିବୁ। ଏବଂ ସେ କରିବ କିଏ ନା ଜିପିଓ ମାଧ୍ୟମ। ସେଠୁ ଲୋକ ଚାବି ଭାଙ୍ଗି ପଶିଲେ ଦେଖିଲେ ଯାଇକି ଅବସ୍ଥା, ସେତେବେଳକୁ ଜିପିଓ ଫେରାର, ଏପର୍ଯ୍ୟନ୍ତ ମଧ୍ୟ ସେ ତାପରେ ସୁଇଚ୍ ଅଫ୍, ତାପରେ ସେ ଜିପିଓର ଦେଖା ନାହିଁ। ସେ ଦିନ 10ଟା ବେଳେ ଅଫିସ୍କେ ଆସିଲେ ଏବଂ 11:30 ବେଳେ ହେଉଛି ରୁମ୍କୁ ବା 11:45ରେ ରୁମ୍କୁ ଯାଇ ସୁଇସାଇଡ଼୍ କରିବାଟା, ଏଇଟା କୌତୂହଳ ସୃଷ୍ଟି କରୁଛି। ସେମାନେ ଏହାକୁ ଏକ କେମିତି ତଦନ୍ତ ପରିସରଭୁକ୍ତ କରି ଏହାର ହେଉଛି ସତ୍ୟାସତ୍ୟ ବାହାର କରିବା ପାଇଁ ମୁଁ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛି। ଜଣେ ଇଣ୍ଟେଲେକ୍ଚୁଆଲ୍ ମାସ୍ ହିସାବରେ ଯଦି ଜଣେ ବିଧାୟକଙ୍କର, ପୂର୍ବତନ ବିଧାୟକଙ୍କର ଯଦି ସେତିକି ନଲେଜ୍ ଅଛି, ସେ ପ୍ରକୃତ ତଦନ୍ତ କୋପରେଟ୍ କରନ୍ତୁ। ଏଭଳି ମିଛ ପ୍ରହସନା କାହିଁକି ଦେଉଛନ୍ତି? ଜଣେ ବିଧାୟକଙ୍କୁ କାହିଁ ଟାର୍ଗେଟ୍ କରୁଛନ୍ତି? ତଦନ୍ତକାରୀ ଅଧିକାରୀ ଯେଉଁମାନେ ଅଛନ୍ତି, ସଂସ୍ଥା ଯେଉଁମାନେ ଅଛନ୍ତି, ସେମାନେ ଏଥର ତଦନ୍ତ କରିବା ଉଚିତ। ଏଥର ତ ମୁଁ କହିଦେଲେ ତ ହେଇଯିବନି। ଅଭିଯୋଗ ସତ ହୋଇଥିଲେ ସାଂଘାତିକ। ପ୍ରକୃତରେ କ'ଣ ରାଜନୈତିକ ଚାନ୍ଦା ପାଇଁ ବିଡିଓଙ୍କ ଉପରେ ଚାପ ପକାଉଥିଲେ ବିଜେଡି ବିଧାୟକ, ଯାହାକୁ ହ୍ୟାଣ୍ଡେଲ୍ କରିବା ବିଡିଓଙ୍କ ପକ୍ଷରେ ଅସହ୍ୟ ଥିଲା? ସବୁଠୁ ବଡ଼ ପ୍ରଶ୍ନ, ଏ ମାମଲାରେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଦଫା ଲାଗିବ ନା ନାହିଁ? ବିବାଦୀୟ ଜିପିଓ ଓ ବିଧାୟକଙ୍କ ଭୂମିକାର ତଦନ୍ତ ହେବ ତ? ସିମୁଳିଆରୁ ମନୋଜ ପ୍ରଧାନ ଓ ବାରିପଦାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।